ବଙ୍ଗୋପସାଗରରେ ପୁଣି ଏକ ନୂଆ ପାଣିପାଗୀୟ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଆସନ୍ତା 10 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଭିନ୍ନ ଭିନ୍ନ ପାଣିପାଗ ମଡେଲ ଆକଳନ କରିଛନ୍ତି। ପ୍ରଥମେ ଆମେରିକୀୟ ଜିଏଫ୍ଏସ୍ ମଡେଲ ଏହି ସମ୍ଭାବନାକୁ ଦର୍ଶାଇଥିବା ବେଳେ ବର୍ତ୍ତମାନ ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ମଧ୍ୟ ଏହାକୁ ସମର୍ଥନ କରିଛି। ଇସିଏମ୍ଡବ୍ଲ୍ୟୁଏଫ୍ ଅନୁସାରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳ ସମୀପରେ ଏହି ଲଘୁଚାପ କ୍ଷେତ୍ର ଗଠିତ ହୋଇପାରେ। ତେବେ ଏହା କେତେ ତୀବ୍ର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଗତି କରିବ, ସେ ନେଇ ଏବେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନାହିଁ। ବର୍ତ୍ତମାନ କେନ୍ଦ୍ରୀୟ ଭାରତ ଉପରେ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶା ସହ ପୂର୍ବ ଭାରତର ଅନେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା, ଘଡ଼ଘଡ଼ି ଓ ପବନ ଜାରି ରହିଛି। ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଓ ଝଡ଼ ପବନ ଅନୁଭୂତ କରାଯାଇଛି। ପାଣିପାଗ ବିଶେଷଜ୍ଞ ମତ ଅନୁସାରେ ଏହି ଟ୍ରପ୍ ଲାଇନ୍ 11 ତାରିଖ ପରେ ଦୁର୍ବଳ ହୋଇପାରେ। ତାପରେ ହିଁ ସମ୍ଭାବ୍ୟ ଲଘୁଚାପର ଦିଗ ଓ ପ୍ରଭାବ ସ୍ପଷ୍ଟ ହେବ। ଯଦି ଲଘୁଚାପଟି ସକ୍ରିୟ ହୋଇ ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗକୁ ଗତି କରେ, ତେବେ ଓଡ଼ିଶାର ବର୍ଷାର ପରିମାଣ ବଢ଼ିପାରେ। ବିଶେଷ କରି ଉପକୂଳ ଓଡ଼ିଶାରେ ମେଘାଚ୍ଛନ୍ନ ପରିବେଶ, ହାଲୁକାରୁ ମଧ୍ୟମ ବର୍ଷା ଏବଂ ପବନର ବେଗ ବଢ଼ିବାର ସମ୍ଭାବନା ରହିପାରେ। କୃଷକମାନେ ମଧ୍ୟ ଏହି ପାଣିପାଗ ପରିସ୍ଥିତି ଉପରେ ନଜର ରଖିଛନ୍ତି, କାରଣ ଅକାଳ ବର୍ଷା ଚାଷ କାମକୁ ପ୍ରଭାବିତ କରିପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଆଧିକାରିକ ଆକଳନ କିମ୍ବା ସତର୍କତା ଜାରି କରାଯାଇନାହିଁ। ତେଣୁ ବର୍ତ୍ତମାନ ପାଇଁ ଏହାକୁ କେବଳ ପାଣିପାଗ ମଡେଲମାନଙ୍କ ପୂର୍ବାନୁମାନ ବୋଲି ଦେଖାଯାଉଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପରିସ୍ଥିତି ଆହୁରି ସ୍ପଷ୍ଟ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।